ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୁଏ। ଏହି ଦିନ ଶ୍ରୀ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳିତ ହୁଏ। ଏଥିପାଇଁ ଏହାକୁ କୃଷ୍ଣ ଜନ୍ମାଷ୍ଟମୀ ରୂପେ ଜଣାଯାଏ। ଏହିଥର ଜନ୍ମାଷ୍ଟମୀ 2 ସେପ୍ଟେମ୍ବର ମାନେ ରବିବାର ଆରମ୍ଭ ହେଉଅଛି ଏବଂ ଯାହାକି 3 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ କାରଣରୁ ଏହି ପର୍ବକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହି ଦିନ କରାଯାଇଥିବା ଉପାୟ ଶାସ୍ତ୍ର ଅନୁସାରେ ବହୁଗୁଣା ଅଧିକ ଫଳଦାୟୀ ଅଟେ। ଯଦି ଆପଣ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ କିଛି ଉପାୟ କରିବେ ତେବେ ଧନର ଅଭାବ ତ ଦୂର ହୁଏ ଏବଂ ତା ସହ ସହ ଆପଣଙ୍କ ଭବିଷ୍ୟତ ବି ବହୁତ ଭଲ ହୋଇଯାଏ। ବନ୍ଧୁଗଣ, ଆଜି ଜନ୍ମାଷ୍ଟମୀ ସହ ଜଡ଼ିତ ଏମିତି କିଛି ଉପାୟ ବିଷୟରେ କହିବି ଯାହା ଆପଣଙ୍କ ଘରୁ ଦରିଦ୍ରତା ଦୂର କରି ସୁଖ ଶାନ୍ତି ଭରିଦେବ। ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର ନନ୍ଦଲାଲ ସ୍ୱରୂପକୁ ଶଙ୍ଖରେ କ୍ଷୀର ଢାଳି ଅଭିଷେକ କରନ୍ତୁ। ଏହାପରେ ଆପଣଙ୍କୁ କ'ଣ ସବୁ ଉପାୟ କରିବାକୁ ହେବ ତାହା ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ 2 ଲବଙ୍ଗ ନେଇ ରାତିସାରା ଆପଣଙ୍କୁ ଏକ ଚାନ୍ଦିର ପାତ୍ରରେ ପାଣି ଭର୍ତ୍ତି କରି ରଖିଦିଅନ୍ତୁ। ଏଥିପାଇଁ ଆପଣ ସୁନା ଅବା ଚାନ୍ଦିର ପାତ୍ରର ବ୍ୟବହାର କରିପାରନ୍ତି। ଯଦି ଆପଣଙ୍କ ପାଖରେ ସୁନା ଅବା ଚାନ୍ଦିର ପାତ୍ର ନାହିଁ ତେବେ ଆପଣ ଯେକୌଣସି ପାତ୍ରରେ ରଖିପାରନ୍ତି। ସକାଳୁ ଯେବେ ଆପଣ ଆପଣଙ୍କ ଘର ସଫାସୁତୁରା କରିସାରିବେ ତାହାପରେ ଲବଙ୍ଗର ଏହି ପାଣି ପୁରା ଘର ସାରା ଆପଣଙ୍କୁ ଛିଞ୍ଚିବାକୁ ହେବ। ଏହା କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଘରୁ ନକାରାତ୍ମକ ଉର୍ଜା ଶେଷ ହୋଇଯିବ ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଘରେ କୌଣସି ସଦସ୍ୟଙ୍କୁ ରୋଗ ଥିଲେ ତାହା ଦୂର ହେବ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଦୂର ହୋଇଥାଏ, ମାନସିକ ସମସ୍ୟା ଥିଲେ ତାହା ମଧ୍ୟ ଦୂର ହୋଇଯାଏ। ଧ୍ୟାନ ରଖନ୍ତୁ, ଏହି ପାଣିକୁ ଆପଣ ସଂଗ୍ରହ କରି କୌଣସି ଡବାରେ ରଖିପାରନ୍ତି ଏବଂ ପ୍ରତିଦିନ ଆପଣ ଏହି ପ୍ରକାର 43 ଦିନ ପର୍ଯ୍ୟନ୍ତ ଘରେ ସେହି ପାଣିକୁ ଛିଞ୍ଚନ୍ତୁ। ଆପଣ ଦେଖିବେ କେମିତି ଆଶ୍ଚର୍ଯ୍ୟଜନକ ଏହି ଉପାୟ ଅଟେ। ଯଦି ଆପଣଙ୍କ ଘରେ କୌଣସି ସଦସ୍ୟ ସର୍ବଦା ରୋଗାଗ୍ରସ୍ତ ରହୁଅଛି ତେବେ ଆପଣଙ୍କୁ ତାଙ୍କ ତକିଆ ତଳେ 7 ଲବଙ୍ଗ ରଖିବାକୁ ହେବ ଏବଂ ସକାଳୁ ଚୁପଚାପ ସେହି ଲବଙ୍ଗକୁ ନେଇ ଆପଣଙ୍କ ଘର ଦାଣ୍ଡରେ ଫିଙ୍ଗି ଦେଇ ଆସିବାକୁ ହେବ। ଦାଣ୍ଡରେ ଯେବେ ଫିଙ୍ଗିକି ଆସିବେ ଧ୍ୟାନ ରଖିବେ ଆପଣ ଯେମିତି ପଛକୁ ଅନେଇ ଦେଖିବେ ନାହିଁ ଏବଂ ଘର ଭିତରକୁ ପଶିବା ପୂର୍ବରୁ ହାତ ଗୋଡ଼ ଧୋଇ ଆପଣଙ୍କୁ ଘରକୁ ପଶିବା ଆବଶ୍ୟକ। ଏହି ପ୍ରୟୋଗ ଆପଣ ଜନ୍ମାଷ୍ଟମୀଠୁ ନେଇ ପୂର୍ଣ୍ଣମାସୀ ମାନେ 8 ଦିନ ପର୍ଯ୍ୟନ୍ତ କରନ୍ତୁ। ଆପଣ ଦେଖିବେ ବହୁ ସମୟରୁ ରୋଗାଗ୍ରସ୍ତ ଥିବା ରୋଗୀ ଠିକ୍ ହେବାକୁ ଲାଗିବ। ତୃତୀୟରେ ବନ୍ଧୁଗଣ, ଜନ୍ମାଷ୍ଟମୀରୁ 8 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଲଡ଼ୁ, ଯେକୌଣସି ଲଡ଼ୁ ହେଉ ମାନେ ବୁନ୍ଦିଆ ଅବା ଅଟାର ଲଡ଼ୁ, ତାହା ଉପରେ ଲବଙ୍ଗ ଲଗାଇ ରାଧାକୃଷ୍ଣଙ୍କ ମନ୍ଦିରରେ ଅବା ଯଦି ଆପଣଙ୍କ ଠାକୁର ଘରେ ରାଧାକୃଷ୍ଣ ଅଛନ୍ତି ତେବେ ସେହିଠାରେ ଅର୍ପଣ କରନ୍ତୁ। ତାପରେ ଯଦି ଆପଣ ସେହି ଲଡ଼ୁକୁ କୌଣସି ଗରିବଙ୍କୁ ଦାନ ଦେଇଦିଅନ୍ତି ଅବା ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତି ତେବେ ଆପଣ ଦେଖିବେ କେମିତି ଆପଣଙ୍କ ଜୀବନରୁ ସମସ୍ତ କଷ୍ଟ ଦୂର ହୋଇଯିବ। ଚତୁର୍ଥରେ, ରାତିରେ ଚାନ୍ଦିର ପାତ୍ରରେ କର୍ପୂର ଓ 2 ଲବଙ୍ଗ ଜଳାଇ ଦିଅନ୍ତୁ। ଏହି ଉପାୟକୁ ଯଦି ଆପଣ 43 ଦିନ ପର୍ଯ୍ୟନ୍ତ ପ୍ରତିଦିନ କରିବେ ତେବେ ଆପଣଙ୍କ ଘରୁ ଝଗଡ଼ା ବା କଳହ ଶେଷ ହୋଇଯାଏ। ପଞ୍ଚମରେ, ଯେଉଁ ଲୋକମାନଙ୍କୁ ବିବାହ ଆଦିରେ ସମସ୍ୟା ଭୋଗିବାକୁ ପଡ଼ୁଅଛି, କୌଣସି ଆଡ଼େ ବିବାହ ପ୍ରସ୍ତାବ ପଡ଼ିଲେ ବି ଭାଙ୍ଗି ଯାଉଛି, ତେବେ ଆପଣ ଜନ୍ମାଷ୍ଟମୀ ଦିନ ରାତିରେ ଗୋଟିଏ ହଳଦୀ ଖଣ୍ଡ ନେଇ ହଳଦିଆ ସୂତାରେ ବାନ୍ଧି ଆପଣଙ୍କ ଡାହାଣ ହାତରେ ବାନ୍ଧିବାକୁ ହେବ। ଆପଣଙ୍କ ବିବାହରେ ଯାହା ବି ବାଧା ଆସୁଛି ତାହା ସମାପ୍ତ ହେବ। ଯଦି ଆପଣ ଏହି ଉପାୟକୁ ଜନ୍ମାଷ୍ଟମୀ ଦିନ କରି ନ ପାରନ୍ତି ତେବେ ଆପଣ କୌଣସି ଗୁରୁବାର ଦିନ ଏହା କରିପାରିବେ। ଷଷ୍ଠ ଏବଂ ଶେଷରେ, ଯଦି ଆପଣ ବହୁ କଷ୍ଟ କରିବା ପରେ ବି ଆପଣଙ୍କୁ କୌଣସି ଫଳ ମିଳୁନାହିଁ, କେଉଁ ଜାଗାରେ ବି ଆପଣ ସଫଳତା ପାଇପାରୁନାହାନ୍ତି, ତେବେ ଆପଣ ଜନ୍ମାଷ୍ଟମୀ ଦିନ ହଳଦୀ ଗୁଣ୍ଡ 2 ଚାମଚ ନେଇ ତାହା ସହ ଗଙ୍ଗାଜଳ ମିଶାଇ ଗୋଟିଏ ଲାଲ କପଡ଼ାରେ ତୁଳସୀ କାଠିର ସହାୟତାରେ ଶ୍ରୀଙ୍ଗ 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 ଲେଖନ୍ତୁ। ତାପରେ ସେହି କପଡ଼ାରେ 7 ଲବଙ୍ଗ ରଖି ବାନ୍ଧି ଦିଅନ୍ତୁ ଏବଂ ଆପଣଙ୍କ ଘରର ଆଲମାରିରେ ରଖିଦିଅନ୍ତୁ। ଆପଣ ଦେଖିବେ ବନ୍ଧୁଗଣ, ନା କେବଳ ଆପଣଙ୍କ ଆର୍ଥିକ ସଙ୍କଟ ଦୂର ହେବ ବରଂ ଚାକିରି ଏବଂ ବେପାରରେ ଆପଣଙ୍କୁ ଜବରଦସ୍ତ ସଫଳତା ମିଳିବ। ତେବେ ବନ୍ଧୁଗଣ, 5000 ବର୍ଷ ପରେ ଏମିତି ମହୋରାତ୍ରି ଆସିଛି।
ଏବଂ ଆପଣ ଯଦି ଏହି ଉପାୟ ଏହି ରାତ୍ରିରେ କରିପାରନ୍ତି ତେବେ ଆପଣଙ୍କ ଜୀବନର ବିଭିନ୍ନ ପ୍ରକାରର ସମସ୍ୟା ସହଜରେ ସମାଧାନ ହୋଇପାରିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 2 ସେପ୍ଟେମ୍ବର ଜନ୍ମାଷ୍ଟମୀ, ଲବଙ୍ଗର ଏହି ଉପାୟ ବଦଳିଦେବ ଆପଣଙ୍କ ଭାଗ୍ୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।